এই কুণ্ডরে থাই অ্যাপল বের মঞ্জি পোতা হব। We will plant seeds of Thai apple bear here along with apple seeds. Here are the seeds. এটি চারিটা থাই অ্যাপল বের মঞ্জি ଅଛି। এটাକୁ এটি ଲଗେଇବା। ଏବେ ପୋତି ଦେବା ଆଉ। ଏକ ଦୁଇ ତିନି ଚାରିଟା ପୋତା ହେଲା ଥାଏ ଆପଲ୍ ବେର୍ର ମଞ୍ଜି। ଆଉ ଏ ଚାରିଟା ଆପଲ୍ ମଞ୍ଜି। ଆର ଗୋଟାକ ଥାଏ ଆପଲ୍ ବେର୍ ବରକୋଡ଼ି ମଞ୍ଜି। ଆଉ ଏଗୁଡ଼ା ହେଲା ଆପଲ୍ ମଞ୍ଜି। ଏଗୁଡ଼ାକୁ ପୋତା ହେଲା ଆଜି। ଆଉ ଦେଖିବା କେତେ ଦିନରେ ଇଏ ହେଉଛି। ଏ କୁଣ୍ଡରେ ଏବେ ପାଣି ଦେବା। ପାଣି ଦିଆ ହେଇଗଲା। ପାଣି ଦିଆ ହେଲା ଏବେ ରଖିଦେବା ତା ଜାଗାରେ। କେତେ ଦିନରେ ଇଏ ହେଉଛି ମଞ୍ଜି ଗଜା ହେଉଛି ଦେଖିବା।